ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କାହାଣୀ ଶୁଣେଇବାକୁ ଯାଉଛି, ଯୋଉ କାହାଣୀଟି ଶୁଣିଲେ ଆପଣଙ୍କୁ ତ ନିଶ୍ଚିତ କାହାଣୀ ଭଳିଆ ଲାଗିବ, କିନ୍ତୁ ଘଟଣାଟି ସତ। ସୁମିତ୍ରା ଦେବୀ ଗୋଟେ ପ୍ରାଇମେରୀ ସ୍କୁଲରେ ଟିଚର ଥାନ୍ତି। ସିଏ ଏମିତି ସବୁ କ୍ଲାସରେ କ୍ଲାସ ନଉ ନଉ ଚତୁର୍ଥ ଶ୍ରେଣୀରେ ତାଙ୍କର ସାହିତ୍ୟ ପିରିୟଡ ପଡିଲା। ସେ ଗଲେ ଚତୁର୍ଥ ଶ୍ରେଣୀକୁ। ପିଲାମାନଙ୍କୁ ସାହିତ୍ୟ ପଢଉ ପଢଉ ହଠାତ୍ ପିଲାମାନଙ୍କୁ କହିଲେ, ପିଲାମାନେ, ଆଜି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି ଆଉ ତାର ଉତ୍ତର ମତେ ଖାତାରେ ଲେଖି ଶୀଘ୍ର ଦେଖେଇବ। ପିଲାମାନେ ମଧ୍ୟ ଖୁସି ହେଇଗଲେ, କହିଲେ, ହଁ ଦିଦି, ପଚାରନ୍ତୁ। ସୁମିତ୍ରା ଦିଦି ପଚାରିଲେ, ପିଲାମାନେ, ଭଗବାନ ଯଦି ଗୋଟାଏ ଦିନ ତମକୁ କୁହନ୍ତି ଯେ ପିଲେ, ଆଜି ଯାହା ମାଗିବ ମୁଁ ତମକୁ ତାହା ଦେବି, ତାହେଲେ ତମେ ଭଗବାନଙ୍କୁ କଣ ମାଗିବ? ଶୀଘ୍ର ମତେ ଖାତାରେ ଲେଖିକି ଦେଖାଅ। ପିଲାମାନେ ଖାତା କଲମ ବାହାର କଲେ, ଶୀଘ୍ର ଶୀଘ୍ର ଲେଖିବା ଆରମ୍ଭ କଲେ। କିନ୍ତୁ ସେଇଟା ଶେଷ ପିରିୟଡ ଥାଏ। ବେଲ ବାଜିଗଲା। ପିଲାମାନେ ଉତ୍ତର ଖାତା ଆଣି ଶୀଘ୍ର ଶୀଘ୍ର ସୁମିତ୍ରା ଦିଦିଙ୍କ ପାଖରେ ଜମା କରିଦେଲେ। ଦିଦି ସବୁ ଖାତାକୁ ଧରି ଘରକୁ ପଳେଇ ଆସିଲେ। ରାତିରେ ରୋଷେଇବାସ ସାରି, ଖିଆପିଆ ସାରି ଖାତା ଦେଖା ଆରମ୍ଭ କଲେ। ପିଲାମାନଙ୍କର ଅଜବ ଅଜବ ଉତ୍ତର ଦେଖି ସୁମିତ୍ରା ଦିଦି ଖାତା ଦେଖୁଥାନ୍ତି ଆଉ ମନେ ମନେ ହସୁଥାନ୍ତି। ହଠାତ୍ ଏଇ ଭିତରେ ଗୋଟେ ଛୋଟ ପିଲାର ଖାତା ଦିଦିଙ୍କ ନଜରରେ ଆସିଲା ଏବଂ ଉତ୍ତର ପଢୁ ପଢୁ ସୁମିତ୍ରା ଦିଦିଙ୍କ ଆଖିରେ ଲୁହ ଆସିଗଲା। ପାଖରେ ବସିଥାନ୍ତି ସ୍ୱାମୀ ରଜତ। ରଜତ ପଚାରିଲେ ସୁମିତ୍ରାକୁ, କହିଲା, ଆରେ, ତମେ ଏବେ ତ ପିଲାମାନଙ୍କର ଅଜବ ଅଜବ ଉତ୍ତର ଦେଖି ମନେ ମନେ ହସୁଥିଲ, ଏବେ କୋଉ ଖାତା ତମ ହାବୁଡରେ ଏମିତି ପଡିଲା ଯେ ତମେ ତାକୁ ଦେଖି କାନ୍ଦି ପକଉଛ? ସୁମିତ୍ରା କିଛି ଉତ୍ତର ନ ଦେଇ ସେ ଛୋଟ ପିଲାର ଖାତାଟିକୁ ରଜତ ଆଡକୁ ବଢେଇ ଦେଇଥିଲେ। ରଜତ ଯେତେବେଳେ ସେ ଉତ୍ତର ପଢିଲେ, ସେ ଖାତାରେ ଲେଖା ଥିଲା, ହେ ଭଗବାନ, ମତେ ଗୋଟେ ମୋବାଇଲ ଫୋନଟେ କରିଦିଅ। କାହିଁକି ମା ସ୍କୁଲରୁ ଫେରିଲା ପରେ ସବୁବେଳେ ସେଇ ମୋବାଇଲ ଫୋନରେ ହିଁ କଥା ହଉଛନ୍ତି, ମୋ ସାଙ୍ଗରେ ଆଉ କଥା ହଉନାହାନ୍ତି। ବାପା ଅଫିସରୁ ଫେରିଲା ପରେ ସେଇ ମୋବାଇଲ ଫୋନରେ ହିଁ ଚାଟିଂ କରୁଛନ୍ତି, ନହେଲେ କାହା ସହିତ କଥା ହଉଛନ୍ତି। ମତେ ଆଉ ଗେଲ କରୁନାହାନ୍ତି କି ମୋର ହୋମୱାର୍କ କରେଇ ଦଉନାହାନ୍ତି। ଆଉ ଭାଇ, ସିଏ ମୋ ସାଙ୍ଗରେ ଆଉ ଖେଳୁନି, ସେ ସେଇ ମୋବାଇଲ ଫୋନରେ ଗେମ୍ ଖେଳୁଛି। ତ ତେଣୁ ମତେ ଗୋଟେ ମୋବାଇଲ ଫୋନ କରିଦେଲେ ମୁଁ ସେଇମାନଙ୍କ ହାତରେ ରହିବି, ସେମାନେ ବି ମତେ ଧରି ଖୁସି ହେବେ ଆଉ ମୁଁ ବି ତାଙ୍କ ହାତରେ ରହିକି ଖୁସି ହେବି। ଏମିତି ଅଜବ ଉତ୍ତର ଦେଖି ରଜତ ଆଖିରେ ମଧ୍ୟ ଲୁହ ଆସିଗଲା। ସେ ସାଙ୍ଗେ ସାଙ୍ଗେ ସୁମିତ୍ରାକୁ କହିଲେ, ସୁମିତ୍ରା, ଏ ଛୋଟ ପିଲାର ବାପା ମାକୁ କାଲି ତମେ ସ୍କୁଲକୁ ଡକେଇବ ଆଉ ତାଙ୍କୁ ତାଗିଦ କରି କହିବ ଯେ କାହିଁକି ଏତେ ଦାୟିତ୍ୱହୀନ ହଉଛ? ପିଲାଟାକୁ ଟିକେ ସମୟ ଦିଅ, ପିଲାର ହୋମୱାର୍କ ଟିକେ କର, ପିଲାକୁ ଟିକେ ଗେଲ କର। ପିଲା ତମମାନଙ୍କ ପାଖରୁ ଏବେ ଗେଲ ଚାହୁଁଛି, ତମମାନଙ୍କ ସହିତ ମିଶିବାକୁ ଚାହୁଁଛି, ତାର ବାଳୁତ ତମମାନଙ୍କ ସହିତ କାଟିବାକୁ ଚାହୁଁଛି। ହେଲେ ପିଲାଟିକୁ ତମେ ନଜର ନ ଦେଇ ମୋବାଇଲ ପଛରେ ଏତିକି ସମୟ ଦଉଛ। ଏହା ଶୁଣି ସୁମିତ୍ରା ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ରଜତ କିଛି ବୁଝି ନ ପାରି ପଚାରିଲେ, କହିଲେ, ଆରେ, ମୁଁ ତ ତମକୁ ଭଲ କଥା କହୁଛି, ତମେ କାଲି ତାଙ୍କ ବାପା ମାଙ୍କୁ ଡକେଇକି ବୁଝେଇବ। ସୁମିତ୍ରା କହିଲେ, ଏଇଟା ହଉଛି ଆମ ଛୋଟ ଝିଅର ଖାତା ଆଉ ଆମେ ହଉଛୁ ସେଇ ଦାୟିତ୍ୱହୀନ ବାପା ମା। ଏଇଟା ହଉଛି ମୋ ପରିବାରର ଘଟଣା। ଆପଣଙ୍କ ପରିବାରରେ ଏମିତି ହଉନି ତ? ଦୟାକରି ମୋବାଇଲ ପଛରେ ସମୟ ନ ଦେଇ ପିଲାମାନଙ୍କ ପଛରେ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।